ୟୁକ୍ରେନ୍ ରାଜଧାନୀ କିଭ୍ରେ ଆଜି ବଡ଼ ଧରଣର ଆକ୍ରମଣ କରିବ ରୁଷ୍। ଯୁଦ୍ଧ ଅଷ୍ଟମ ଦିନରେ ପହଞ୍ଚିଥିବା ବେଳେ ରାଜଧାନୀ କିଭ୍ ଦଖଲ ପାଇଁ ନିର୍ଣ୍ଣାୟକ ଲଢ଼େଇ ଆରମ୍ଭ କରିଛି ରୁଷ୍। କିଭ୍କୁ ଚାରିପଟୁ ଲକ୍ଷାଧିକ ସେନା ଘେରି ବୋମା ବର୍ଷା କରୁଛନ୍ତି। ବିଳମ୍ବିତ ରାତିରେ ବିଭିନ୍ନ ସ୍ଥାନରେ ପ୍ରଚଣ୍ଡ ବିସ୍ଫୋରଣ ହୋଇଛି। କିଭ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ ନିକଟରେ ବିସ୍ଫୋରଣ କରାଯାଇଛି। ସେପଟେ କିଭ୍ ମେଟ୍ରୋ ଷ୍ଟେସନ ନିକଟରେ ମଧ୍ୟ ବଡ଼ ଧରଣର ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ଆଜିର ଆକ୍ରମଣ ପୂର୍ବରୁ କିଭ୍ରେ ଆଲର୍ଟ ଜାରି କରାଯାଇଛି। ରୁଷ୍ର ଫାଇଟର ଜେଟ୍ ଟାର୍ଗେଟ୍ରେ ରହିଛି 15 ସହର। ଏହିସବୁ ସହରରେ ଆକାଶମାର୍ଗରୁ ଆକ୍ରମଣ ପାଇଁ ଯୋଜନା କରୁଛି ରୁଷ୍। ତେଣୁ 15 ସହରରେ ହାଇ ଆଲର୍ଟ ଜାରି କରିଛି ୟୁକ୍ରେନ୍। ନାଗରିକଙ୍କୁ ବଙ୍କର ଭିତରକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରୁଷ୍ ସେନା ଜୋରଦାର ଆକ୍ରମଣ କରୁଥିବା ବେଳେ ୟୁକ୍ରେନ୍ ସେନା ମଧ୍ୟ ତା'ର କଡ଼ା ଜବାବ ଦେଉଛନ୍ତି। ତେବେ ଯୁଦ୍ଧର ସପ୍ତମ ଦିନରେ ରୁଷ୍ ସେନା ଜୋରଦାର ହାମଲା କରି ୟୁକ୍ରେନ୍ର ପୋର୍ଟ ସହର ଖେରସନ୍କୁ ଦଖଲ କରିନେଇଥିଲା। ଆଜି ୟୁକ୍ରେନ୍ ପକ୍ଷରୁ ଏହାକୁ ନିଶ୍ଚିତ କରାଯାଇଛି। ଏବେ ଖେରସନ୍ରେ ରୁଷ୍ର ଟ୍ୟାଙ୍କର ଏବଂ ଯୁଦ୍ଧ ଗାଡ଼ି ଚକ୍କର କାଟୁଛନ୍ତି। ଖେରସନ୍ ପରେ ପରିବହନ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ କରୁଥିବା ଓଡ଼ିଶା ଉପରେ ରୁଷ୍ରେ ଏବେ ଆଖି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।